ମୁଁ ଏବଂ ମୋର ସମ୍ପୂର୍ଣ୍ଣ ପରିବାର ଯେତେବେଳେ କୋରାପୁଟର ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଗଲୁ, ସେଠାରେ ଆମମାନଙ୍କର ଅନୁଭୂତି କିଛି ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାହିଁକି ନା ମନ୍ଦିରଟି ଘନ ଜଙ୍ଗଲ, ପାହାଡ଼ ଆଉ ନଦୀର ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ଥିଲା, ଯାହାକୁ କି ଦେଖୁ ଦେଖୁ ହିଁ ଆମମାନଙ୍କର ମନ ଭରି ଯାଉଥିଲା। କିନ୍ତୁ ସେଦିନ ବହୁତ ଖରା ହେଉଥିଲା, ଯେହେତୁ ସେଥିପାଇଁ ଆମକୁ ଚାଲିବାକୁ ଟିକେ ଥକା ଲାଗୁଥିଲା, କାହିଁକି ନା ଆମ ବସ୍ଟି ମନ୍ଦିର ପର୍ଯ୍ୟନ୍ତ ଯାଇପାରୁନଥିଲା। ସେଦିନ ବହୁତ ଭିଡ଼ ମଧ୍ୟ ଥିଲା, ଯେହେତୁ ଆଗକୁ ନ୍ୟୁ ଇୟର ଥିଲା, ସେଥିପାଇଁ ଆମ ବସ୍ଟି ପୂର୍ବରୁ ରହିଗଲା। ଆଉ ଆମେ ପଦବାବୁକାରେ ଯାଇ ପହଞ୍ଚି ଯାଇଥିଲୁ। ମନ୍ଦିରର ପାର୍ଶ୍ୱରୁ କିଛି ଫୁଲ ଆଉ ଦୀପ, ନଡ଼ିଆ ଏସବୁ ଧରି ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। କିନ୍ତୁ ପ୍ରବେଶ କରୁ କରୁ ହିଁ ଏତେ ବଡ଼ ଲାଇନ୍ ଦେଖି ବହୁତ କଷ୍ଟ ଲାଗୁଥାଏ। ତଥାପି ଲାଇନ୍ରେ ଆମେ 2 ଘଣ୍ଟା ଧରି ଠିଆ ହେବା ପରେ ପ୍ରଭୁ ଗୁପ୍ତେଶ୍ୱର ମହାଦେବଙ୍କର ଦର୍ଶନ ଆମକୁ ମିଳିଥିଲା, ଯିଏକି ପାହାଡ଼ର ଗଭୀର ଗୁମ୍ଫା ଭିତରେ ନୀରବ ରୂପରେ ବିରାଜିଛନ୍ତି। ନା ଅଛି ତାଙ୍କର ରାଜସିଂହାସନ, ନା ତାଙ୍କର ଅଛି ଆଡ଼ମ୍ବର ମନ୍ଦିର, ତଥାପି ତାଙ୍କ ଚରଣରେ ସମଗ୍ର ସୃଷ୍ଟି ନମ୍ର। ଥକା ଲାଗିଲେ ବି ମୋ ମନ ଭିତରେ ଏକମାତ୍ର ନାମ ଆସୁଥାଏ ଗୁପ୍ତେଶ୍ୱର ଗୁପ୍ତେଶ୍ୱର, କାହିଁକି ନା ଜଙ୍ଗଲ ଭିତରେ ଥାଇ ମଧ୍ୟ ତୁମେ ସମସ୍ତ ଭକ୍ତଙ୍କର ହୃଦୟରେ ବସିଛ।